ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ପ୍ରିୟ ଦିବାକର ପଟେଲ, ଓଡ଼ିଶା ଲୋକ ଦଳ। ଆଜି ସମସ୍ତେ ବଲାଙ୍ଗୀରବାସୀ ଏବଂ ସାରା ଓଡ଼ିଶାବାସୀ ଜାଣି ସାରିଲେନ, ବହୁତ ଚର୍ଚ୍ଚିତ ହତ୍ୟାକାଣ୍ଡ, ପାର୍ସଲ ବୋମାର ହତ୍ୟାକାଣ୍ଡ ପାଟନାଗଡ଼, ଆଜି ରାୟ ପ୍ରକାଶ ପାଇଛି ଏବଂ ଏଥିରେ ମୁଖ୍ୟ ଦୋଷୀ ହିସାବରେ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ ପାଟନାଗଡ଼। ଏଇଟା ଆମେ ଓଡ଼ିଶା ଲୋକ ଦଳ ତରଫରୁ ଆମେ ସ୍ୱାଗତ କରୁଛୁ, କାରଣ ଆମ ଭାରତରେ ହିଂସାର କୌଣସି ସ୍ଥାନ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶା ଲୋକ ଦଳ ତରଫରୁ ଏଇ ଦୋଷୀକୁ ଯେଉଁ ଦଣ୍ଡ ମିଳିଛି, କଠୋର ଦଣ୍ଡ ହେବା କଥା, ଫାଶୀ ହେବା କଥା। କାହିଁକି ଏଥିରେ ଦୁଇଟା ପରିବାର ଉଜୁଡ଼ି ଯାଇଛି, ସୁନାର ସଂସାର ଭୁଷୁଡ଼ି ଯାଇଛି। ତଥାପି ଆମେ ଅଦାଲତରୁ ଉପରେ ନୁହଁ, ଅଦାଲତକୁ ଆମେ ସମ୍ମାନ ଜଣାଉଛୁ। ଆଉ ଯାହା ବି ଆଜି ଅଦାଲତର ଫଇସଲା ହେଇଛି, ତାକୁ ଓଡ଼ିଶା ଲୋକ ଦଳ ବଲାଙ୍ଗୀର ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ। ଧନ୍ୟବାଦ।